ବହୁତ ଜାଗାରେ ଡ୍ୟୁଟି ଡକ୍ଟର୍ସ ମାନଙ୍କୁ ରୁମ୍ ଦିଆ ହେଉନି, ଶୋଇବାର ଜାଗା ନାହିଁ, କିଏ ବି ପଶି ଯାଉଛନ୍ତି ସେସବୁ ଜାଗାରେ। ଆମେ ମାଗୁଛୁ ଫାର୍ଷ୍ଟ କି ଜଷ୍ଟିସ୍ ସାର୍ ହଉ, ଯିଏ ବି ଏମିତି କରିଛି ତାଙ୍କୁ ଏତେ ପାୱାର ଥିବା କଥା ନାହିଁ କି ଯାଇକିନା ହସ୍ପିଟାଲ ଗୋଟେ ଭାଙ୍ଗି ଦେବେ, ଗୋଟେ ଡକ୍ଟର ଉପରେ ଏମିତି ହାତ ଲାଗିକିରି ଏମିତି କରିଦେବେ, ଆଉ କିଛି ରିପରକସନ୍ ହେବନି। ସେକେଣ୍ଡ ହେଉଛି ଆମେ ଯେ ଡକ୍ଟର୍ସ ଅଛୁ, ଯେତେ ବି ନର୍ସିଂ ଷ୍ଟାଫ୍ ବି ଯିଏ ଅଛନ୍ତି, ଯିଏ ବି ହେଲ୍ଥ କେୟାର ଷ୍ଟାଫ୍ ଅଛନ୍ତି, ତାଙ୍କ ପାଇଁ ସେଫ୍ଟି ଥାଉ ପ୍ରେମିସେସ୍ରେ ଯେଉଁଠି ବି କାମ କରୁଛନ୍ତି। ଆଉ ଲାଷ୍ଟଲି ଯେତେ ବି ଆମେ ସ୍ତ୍ରୀ ଲୋକ ଅଛନ୍ତୁ, ଆମେ ସବୁ ପାୱାରଫୁଲ, ବଟ୍ କେବେ କେବେ ଆମେ ପାରୁନୁ, ସେଇ ଟାଇମ୍ରେ ଆମକୁ ଆପଣ ସବୁମାନଙ୍କର ସପୋର୍ଟ ଦରକାର କି ଏମିତି ଘଟଣା ହେଲେ ଆପଣ ସବୁ ସାମ୍ନାରେ ଆସନ୍ତୁ, ଆମକୁ ସପୋର୍ଟ କରନ୍ତୁ। ବିଲକୁଲ ପଡ଼ିବ, ସବୁ ଜାଗା ପୁରା ଦେଶରୁ ପ୍ରେସର ଡାଲୁଛୁ ପକାଉଛୁ ଆମେ, ଆଉ ଏମିତି ଏକୁଟିଆ ଗୋଟେ ଜାଗାରେ ଗୋଟେ ଷ୍ଟେଟ୍ରେ ଜିନିଷକୁ ଦବେଇକିନା ସେ ରଖିପାରୁନାହାନ୍ତି, ପୁରା ଦେଶରେ ଫାଇଲି ଯାଇଛି, ଆଉ ବି ଫାଇଲିବ, ଏବେ ଇଣ୍ଟରନ୍ୟାସନାଲ ଜାଗାରେ ବି ସେଟା ସ୍ପ୍ରେଡ୍ ହୋଇଯାଇଛି। ଏଇଟା ମାନେ କି ଆମେ ଯେତେବେଳେ ଆମର ଡ୍ୟୁଟି ରୁମ୍ରେ ଯାଉଛୁ, ଡ୍ୟୁଟି ରୁମ୍ଟା ଭିତରୁ ଲକ୍ ହୋଇପାରିଥିବା କଥା, ସେଠି ପେସେଣ୍ଟମାନଙ୍କ ଆକ୍ସେସ୍ ଥିବା କଥା ନାହିଁ, ଏସବୁ ବେସିକ୍ ଜିନିଷ। ବହୁତ ଜାଗାରେ ଡ୍ୟୁଟି ଡକ୍ଟର୍ସମାନଙ୍କୁ ରୁମ୍ ଦିଆ ହେଉନି, ଶୋଇବାର ଜାଗା ନାହିଁ, କିଏ ବି ପଶି ଯାଉଛନ୍ତି ସେସବୁ ଜାଗାରେ, ଏଇଟା ଆମର ଚଳିବନି। ଆଉ ଏମିତି ବହୁତ ଆମେ ମ୍ୟାନେଜ୍ କରି ଚାଲିଛୁ, ବଟ୍ ଆଉ ଏମିତି ଆଗେ ମ୍ୟାନେଜ୍ ହେବନି, ଏଇଟା ନଦେଲେ ଆମେ ଡ୍ୟୁଟି କରିବୁନି। ନାଇଟ୍ ଡ୍ୟୁଟିରେ ଆମକୁ ରାତିରେ ଶୋଇବା ପଡ଼େ, ଏତିକି ଦରକାର ମିନିମମ୍। ଆଜ୍ଞା ଜମା ନାହିଁ, ଆମେ ଏମର୍ଜେନ୍ସି ସର୍ଭିସେସ୍ ଅନ୍ ରଖିଛୁ, ପ୍ଲସ୍ ଯିଏ ଡ୍ୟୁଟି ଡକ୍ଟର ଅଛନ୍ତି ସେ ୱାର୍ଡ ରାଉଣ୍ଡ ନେଇ ସାରିଛନ୍ତି, ଆମେ ଏମିତିଆ କେବେ ବି ଉଲ୍ଲଂଘନ କରୁନୁ ଆମର ଡ୍ୟୁଟିର। ମୁଁ ସେୟା କହୁଛି, ଫାର୍ଷ୍ଟ ମାଗୁଛି ଜଷ୍ଟିସ୍ଟା ସେମିତି ଯେମିତି ସେମାନେ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ବାହାରେ ଆସୁ, ସତଟା ବାହାରେ ଆସୁ, ଯେମାନେ ଦାୟୀ ସେମାନେ ଜେଲ୍କୁ ଯାଆନ୍ତୁ, ଆଉ ଆଗକୁ ବି ଲୋକ କରିବା ଭାବରେ 10 ଥର ଭାବିବେ କି ଏମିତି ଗୋଟେ ଝିଅକୁ ସେମିତି କଥା ବି ନ ହେଇପାରନ୍ତୁ। ସେକେଣ୍ଡଲି ସ୍ତ୍ରୀ ପୁରୁଷ ଯେତେ ବି କାମରେ ୱାର୍କ ଫୋର୍ସ ଅଛନ୍ତି, ସବୁ ଲୋକଙ୍କୁ ସିକ୍ୟୁରିଟି ଥିବା ଦରକାର। ଆପଣମାନଙ୍କର ଗୋଟେ ଭିନ୍ନ ଦାବି ରହିଛି ସେଣ୍ଟ୍ରାଲ ଜଷ୍ଟିସ୍ ଆକ୍ଟ ପାଇଁ। ଆଜ୍ଞା, ସିପିଏ ପାଇଁ ସେଣ୍ଟ୍ରାଲ ଜଷ୍ଟିସ୍ ଆକ୍ଟ କ'ଣ ଯେ କେନ୍ଦ୍ର ସରକାର ମାନି ନେବେ କି ଆପଣଙ୍କ ଦାବି? ଆମେ ତ ଚେଷ୍ଟା କରୁଛୁ, ଆମେ ତ ଚିଲଉଥିବୁ ଏତେ ଜାଣିଛ ଶୁଣୁନାହାନ୍ତି। ଯଦି ମାନି ନିଅନ୍ତି କେନ୍ଦ୍ର ସରକାର ଏଇ ଦାବି, ଆପଣଙ୍କୁ ଏଇ ଆକ୍ଟ ମିଳିବା ଫଳରେ କ'ଣ ସୁବିଧା ମିଳିପାରିବ? ଏଇସବୁ ହେଲେ ଆମର ଆଗେ ଆଗେ ଯଦି ଏମିତି କିଛି ବି ହେଲା, ବହୁତ ଥର ଆଡମିନିଷ୍ଟ୍ରେସନ୍ସ ଅଫ୍ କଲେଜେସ୍ ଏଇଟାକୁ ଲୁଚାଇ ଦିଅନ୍ତି, ତାକୁ କଲେଜର ନାଁ ଖରାପ ନା ହଉ, ଏମିତି ସବୁ ଜିନିଷ ହେଇପାରିବନି, ପୁରା ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରିବାକୁ ପଡ଼ିବ।